ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଜଣେ ସାବିତ୍ରୀ ମୃତ୍ୟୁ ସହ ଲଢ଼ୁଛନ୍ତି ତାଙ୍କ ସ୍ୱାମୀ ଅମୂଲ୍ୟ। ଶଙ୍ଖା ସିନ୍ଦୁର ବଞ୍ଚାଇବାକୁ ସ୍ତ୍ରୀର ଶେଷ ପ୍ରୟାସ। ସ୍ୱାମୀଙ୍କ ଇକ୍ମୋ ଚିକିତ୍ସା ପାଇଁ ଲୋଡ଼ୁଛନ୍ତି ସାହାଯ୍ୟ। ସ୍ୱାମୀର ଚିକିତ୍ସା ଲାଗି ସ୍ତ୍ରୀର ଆକୁଳ ନିବେଦନ। ପୁଅ କିପରି ଭଲ ହୋଇ ଫେରିବ ସେହି ଚିନ୍ତାରେ ମାଆର ଆଖିରୁ ଶୁଖୁନାହିଁ ଲୁହ। ସେପଟେ ବାପା ଭଲ ହୋଇ ଫେରିଲେ ସାଇକେଲ ଆଣିଦେବେ ବୋଲି ଅପେକ୍ଷା କରି ବସିଛି 3 ବର୍ଷର ନିଷ୍ପାପ ଝିଅ। ନିଶ୍ଚିତ ଭାବରେ ଆମେ କହିପାରିବା, ଦିନେ ଯିଏ ବିଭିନ୍ନ ସମୟରେ ରକ୍ତଦାନ କରି ପରଜୀବନ ବଞ୍ଚାଉଥିଲା, ଆଜି ତାର ଜୀବନ ରକ୍ଷା ପାଇଁ ପରିବାର ସଦସ୍ୟଙ୍କ ଠାରୁ ଆରମ୍ଭ କରି ସାଙ୍ଗସାଥି ସମସ୍ତେ ନିବେଦନ କରିଛନ୍ତି। ନୟାଗଡ଼ ସହରର ବାରମାସୀ ଦଣ୍ଡାରେ ରୁହନ୍ତି ଅମୂଲ୍ୟ ପରିଡ଼ା। 33 ବର୍ଷୀୟ ଏହି ଯୁବକ ଜଣକ କମ୍ପ୍ୟୁଟର ମରାମତି କାର୍ଯ୍ୟ କରି ପରିବାର ଚଳାନ୍ତି। ବାପା ଅବସରପ୍ରାପ୍ତ ପୁଲିସ କର୍ମଚାରୀ, ଘରେ ସ୍ତ୍ରୀ ଏବଂ 3 ବର୍ଷର ଝିଅ। ଗତ କିଛିଦିନ ତଳେ ପରିବାରର ପ୍ରାୟ ସମସ୍ତ ସଦସ୍ୟକୁ କରୋନା ହୋଇଥିଲା। ମା, ଭାଇ, ସ୍ତ୍ରୀ ଭଲ ହୋଇ ଘରକୁ ଫେରିଥିଲେ ମଧ୍ୟ 15 ଦିନ ହେଲା ଅମୂଲ୍ୟ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଏହା ଭିତରେ ତାଙ୍କର 2-2 ଅପରେସନ୍ ସରିସାରିଛି। ପାଖାପାଖି 4-5 ଲକ୍ଷ ଟଙ୍କା ଖର୍ଚ୍ଚ ସରିଲାଣି। ଜୀବନ ରକ୍ଷା ପାଇଁ ଇକ୍ମୋ ଚିକିତ୍ସା ଆବଶ୍ୟକ ବୋଲି ଏବେ ଡାକ୍ତର କହିବା ପରେ ପରିବାର ଲୋକଙ୍କର ଚିନ୍ତା ବଢ଼ିଯାଇଛି। ତେଣୁ ଚିକିତ୍ସା ପାଇଁ ଏତେ ଅର୍ଥ କେଉଁଠୁ ଆଣିବେ? ଯାହା କିଛି ଘରବାଡ଼ି ଅଛି ବିକ୍ରି କରିବାକୁ ପ୍ରସ୍ତୁତ ଥିଲେ ମଧ୍ୟ ତା କିଛି ନୁହେଁ ବୋଲି ପରିବାର ଲୋକ କହିଛନ୍ତି। ତେଣୁ ସରକାର ଲୋକଙ୍କୁ ସାହାଯ୍ୟ ଦରକାର ଏବଂ ଲୋକ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି ପରିବାର ସଦସ୍ୟ। ସବୁ ସମୟରେ ରକ୍ତଦାନ କରିବା ସହ ସମାଜସେବା କାର୍ଯ୍ୟକୁ ଆପଣାଇ ନେଇଥିବା ସ୍ୱାମୀଙ୍କୁ ଏବେ ସମସ୍ତଙ୍କୁ ସାହାଯ୍ୟ ପାଇଁ ସ୍ତ୍ରୀ ମଧୁସ୍ମିତା ଅନୁରୋଧ କରିଛନ୍ତି। ସ୍ୱାମୀଙ୍କୁ କୋଲକାତା କିମ୍ବା ହାଇଦ୍ରାବାଦ ନେଇ ଚିକିତ୍ସା କରିବା ତାଙ୍କ ପକ୍ଷରେ ଅସମ୍ଭବ। ତେଣୁ କିଛିଟା ସାହାଯ୍ୟ ପାଇଲେ ତାଙ୍କ ସ୍ୱାମୀ ବଞ୍ଚିଯିବେ ବୋଲି ସେ ଆଶା ରଖିଛନ୍ତି। ତେଣୁ ଅମୂଲ୍ୟଙ୍କ ସାଙ୍ଗସାଥି ନିଜ ସମର୍ଥ ଅନୁସାରେ ସାହାଯ୍ୟ କରୁଥିଲା ବେଳେ ସମସ୍ତଙ୍କୁ ସାହାଯ୍ୟ ମଧ୍ୟ ଲୋଡ଼ିଛନ୍ତି। ଅମୂଲ୍ୟଙ୍କ ଚିକିତ୍ସା ପାଇଁ ସାହାଯ୍ୟ କରିବା ପାଇଁ ଚାହୁଁଥିବା ବ୍ୟକ୍ତି ଏହି ଏକାଉଣ୍ଟରେ ସାହାଯ୍ୟ କରିପାରିବେ। ନାଁ ରହିଛି ମଧୁସ୍ମିତା ଲେଙ୍କା। ଆକାଉଣ୍ଟ ନମ୍ବର 3686101008045। କାନାରା ବ୍ୟାଙ୍କ। IFC କୋଡ଼ ରହିଛି CNRB 000368। ମୋବାଇଲ ନମ୍ବର ରହିଛି 9895833116100। ନିଶ୍ଚିତ ଭାବରେ ଯଦି ଆପଣମାନେ କେହି ବି ଚାହୁଁଛନ୍ତି ସାହାଯ୍ୟ କରିବା ପାଇଁ, ତାଙ୍କ ଏକାଉଣ୍ଟ ନମ୍ବର, ତାଙ୍କ ଫୋନ୍ ନମ୍ବର ଅଛି, ନିଶ୍ଚିତ ଭାବରେ ସାହାଯ୍ୟ କରିପାରିବେ ଏ ଏକାଉଣ୍ଟରେ। ଆଶା କରୁଛି ଭିଡ଼ିଓଟି ଆପଣ ବହୁତ ମାତ୍ରାରେ ସେୟାର କରନ୍ତୁ। ନିଶ୍ଚିତ ଭାବରେ ତାଙ୍କର ଆରୋଗ୍ୟ ଆମେ କାମନା କରିବା। ନିଶ୍ଚିତ ଭାବରେ ସେ ବହୁତ ଶୀଘ୍ର ଭଲ ହୋଇ ଫେରି ଆସନ୍ତୁ। ରହୁଛି, ନମସ୍କାର।